ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ କିଛି ବି କରିବା, କହିବା, ଭାବିବା ପୂର୍ବରୁ ମନରେ ଡର ଆଉ ପ୍ରଶ୍ନ ତ ନିଶ୍ଚିତ ଆଣୁ। ସବୁ ପାଇଁ ଆମ ମନରେ କୋଉଠି ନା କୋଉଠି ଡର ତ ଥାଏ। କିନ୍ତୁ ବେଳେ ବେଳେ ଜୀବନରେ ଏମିତି ବି ସମୟ ଆସେ ଯେ ଆମେ କୌଣସି କ୍ଷେତ୍ରରେ ଡରିବା ହିଁ ଭୁଲି ଯାଉ। କିଛି ବି ପାଇଁ ଆମକୁ ଆଉ ଡର ଲାଗେନି। ମାନେ କଣ ବୁଝୁଛନ୍ତି? ଆମେ ପୁରାପୁରି ଶୂନ୍ୟ ହେଇଯାଇଥାଉ। ହେଲେ ଭଲ, ନହେଲେ ବି ଭଲ। ନା ଥାଏ ପଶ୍ଚାତାପ, ନା ଅଧିକ ଖୁସି, ନା ଥାଏ ଅଧିକ ଦୁଃଖ। ଥାଏ ତ କେବଳ ଶୂନ୍ୟ। ସେଇ ଡର ବିଷୟରେ କିଛି ଲେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଏହା ସମସ୍ତଙ୍କ ହୃଦୟକୁ ଛୁଇଁବ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି କାହାରି ଦୂରେଇ ଯିବାରେ, କାହାରି ଭାଙ୍ଗି ଯିବାରେ, କାହାରି ମାନି ଯିବାରେ ଆଉ କାହାରି ଅଭିମାନରେ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି କାହାକୁ ପରଖିବାରେ, କାହାରି ଦେଇ ପରଖିବାରେ, କାହାକୁ ମନେ ପକେଇବାରେ, କାହାକୁ ଭୁଲି ଯିବାରେ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି କାହାକୁ ଛାଡ଼ି ଚାଲି ଯିବାରେ, କେହି ଛାଡ଼ି ଚାଲି ଯିବାରେ, ନା ବତି ଜଳିବାରେ, ନା ବତି ଲିଭିବାରେ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି ଏକୁଟିଆ ହସିବାରେ, କେବେ ଲୁହ ବହି ଯିବାରେ, ନା ଏ ସାରା ଦୁନିଆରୁ, ନା ସତ୍ୟତାରୁ, ନା ମିଥ୍ୟାରୁ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି କାହାରି ରାଗି ଯିବାରେ, କାହାରି ସୁଧାରି ଯିବାରେ, କାହାରି ବିଶ୍ୱାସଘାତକତାରେ ଆଉ ଦୁଃଖ କଷ୍ଟରେ। ମତେ ଏବେ ଆଉ ଡର ଲାଗୁନି। ମତେ ଏବେ ଆଉ ଡର ଲାଗୁନି ନା ସେପାରିରେ ରହିବାରେ, ନା ଏପାରିରେ ରହିବାରେ, ନା ମୋ ଜୀବନରେ, ନା ଗୋଟେ ଦିନ ମୃତ୍ୟୁ ଆସିବାରେ। ମତେ ଏବେ ଆଉ ଡର ଲାଗୁନି। ମତେ